ଚତୁର୍ଦ୍ଦିଗ ଓହଳରେ ପରିପୂର୍ଣ୍ଣ ଦଣ୍ଡାୟମାନ ପ୍ରାଚୀନ ବଟବୃକ୍ଷ ନିକଟ ଶାନ୍ତକମନୀୟ ପ୍ରାକୃତିକ ପରିବେଶରେ ଅବସ୍ଥିତ ଯୁଗାବତାର ଭଗବାନ ଶ୍ରୀ ଶ୍ରୀରାମକୃଷ୍ଣ ପରମହଂସ ଦେବଙ୍କ ଆଶ୍ରମ ରାତି ପାହୁ ପାହୁ ପାହାନ୍ତା ପ୍ରହରରୁ ଶୁଣାଯାଏ ଓଙ୍କାର ଶବ୍ଦ ଆଉ ଶ୍ରୁତିମଧୁର ପବିତ୍ର ମେଘାଗମନ ଘଣ୍ଟର ତାଳ ସହିତ ଶଙ୍ଖ ହୁଳହୁଳି ଶବ୍ଦ ପୁଣି ଅରୁଣର ପହିଲି ରଶ୍ମି ଆଶ୍ରମ ସ୍ପର୍ଶ କରିବା ପୂର୍ବରୁ ଆରମ୍ଭ ହୁଏ ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ନୈତିକତା ଆଧ୍ୟାତ୍ମିକତା ଓ ବୌଦ୍ଧିକତା ଶିକ୍ଷାପ୍ରାପ୍ତ ପାଇଁ ଶୃଙ୍ଖଳିତ ଭାବେ ଅପେକ୍ଷାରତ କୁନି କୁନି ବାଳୁତ ଶିଷ୍ୟମାନଙ୍କର ଦିନଚର୍ଯ୍ୟା କୁମାରୀଟି ହାତରେ ଚିତ୍ର ବିଚିତ୍ର କଳସୀରେ ଆଶ୍ରମ ଅଗଣାର ତୁଳସୀ ଚଉରାରେ ଜଳ ଢାଳିବା ହେଉ କି ଭାରତୀୟ ଆଧ୍ୟାତ୍ମିକ ଓ ପ୍ରାଚୀନ ସଂସ୍କୃତିର ଯୋଗାସନ ଶିକ୍ଷାର ଶିଷ୍ୟ ଶିଷ୍ୟାମାନଙ୍କ ଦ୍ୱାରା ସୂର୍ଯ୍ୟ ନମସ୍କାର ବା ବେଦମନ୍ତ୍ର ଆବୃତ୍ତି ସବୁକିଛି ଆଧ୍ୟାତ୍ମିକ ପରିବେଶରେ ଚାଲୁ ରହିଥାଏ ଏଠାରେ ଏପରି ଏକ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ଅର୍ପିତ ଆଶ୍ରମ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋଠାରରେ ବେଲୁର୍ ମଠ ଦ୍ୱାରା ପରିଚାଳିତ ଶାଖା ଶ୍ରୀ ଶ୍ରୀ ରାମକୃଷ୍ଣ ମିଶନ ଆଶ୍ରମ କିମ୍ବଦନ୍ତୀ କହେ ଯୁଗାବତାର ରାମକୃଷ୍ଣ ପରମହଂସ ଦେବଙ୍କ ଗୃହସ୍ଥ ଶିଷ୍ୟ ବଳରାମ ବସୁଙ୍କ ଜମିଦାରୀ ସମୟରେ ମା' ଶାରଦା ଦେବୀ ଉଣେଇଶହ ଦଶ ମସିହା ଡିସେମ୍ବର ପାଞ୍ଚ ତାରିଖରେ ଜଳବାୟୁ ପରିବର୍ତ୍ତନ ପାଇଁ ଏହି ସ୍ଥାନରେ ଛଅଷଠି ଦିନ ଧରି ସାମୟିକ ରହଣୀ ମୁହୂର୍ତ୍ତକୁ ସ୍ମରଣୀୟ କରି ରଖିବା ପାଇଁ ଗ୍ରାମର କିଛି ଭକ୍ତ ଜମିଦାରୀ ଯିବା ପରେ ଏଠାରେ ଏହି ଆଶ୍ରମଟି ପ୍ରତିଷ୍ଠା କରିଥିଲେ ଦୁଇହଜାର ବାର ମସିହା ଅଗଷ୍ଟ ମାସ শ্ৰীকৃষ্ণ জন্মাষ্টমী দিন পশ্চিমবংগৰ বেলুৰ মঠকু হস্তান্তৰ কৰিলে এই আশ্ৰমক এই শাখা টি আমাৰ দুই হাজাৰ বাৰ মচাহ অগষ্ট মাছ শ্ৰীকৃষ্ণ জন্মষ্টমী দিন এই গ্ৰামৰ যোন ভক্ত প্ৰা কৰি বেলুৰু মঠকু হস্তন্তৰিত কৰিলে সেইদিন ঠাৰু বেলুৰু মঠৰ নেতৃত্বৰে এই আশ্ৰমটি আমাৰ ପରିଚାଳିତ ହେଉଛି ପ୍ରତ୍ୟହ ଆମର ଚାରିଟା ତିରିଶରେ ମଙ୍ଗଳାରତୀ ସକାଳ ସାତଟାରେ ନିତ୍ୟ ପୂଜା ବାରଟାରେ ଆମର ଗୋଟିଏ ଫଳ ମିଷ୍ଟା ଫଳ ମିଷ୍ଟି ନିବେଦନ ଏବଂ ପୁଣି ମନ୍ଦିର ବନ୍ଦ ହୁଏ ତିନିଟାରୁ ଚାରିଟା ଭିତରେ ପୁଣି ମନ୍ଦିର ଆମର ଖୋଲେ ସନ୍ଧ୍ୟା ଛଅଟା ତିରିଶରେ ସନ୍ଧ୍ୟା আলতি প্রত্যয় হুয়ে রাতে নয় মন্দির আমার বন্ধ করা যায় প্রত্যেক দিনের মঙ্গল আলতি নিত্য পূজা ফল ফলমিষ্টান নিবেদন সাধ্য আলতী আদি নীতিকান্তি সহ বর্ষের মুখ্য উৎসব মা শারদা দেবী আগমন উৎসব প্রতীব ডিম্বর মাছের পালিত হয়ে থাকে এই উৎসবের দেশ বিদেশ রুথা সাধুসন্থ ও ভক্ত বিশ্ব সমস্ত ପ୍ରସିଦ୍ଧ ଓଡ଼ିଶାର ଏ ଆଶ୍ରମରେ ମା ଶାରଦା ଦେବୀଙ୍କୁ ଦର୍ଶନ କରିବା ପରେ ଅହେତୁକ ଶାନ୍ତି ପାଇଥାଏ ଭକ୍ତ ପ୍ରାର୍ଥନା ଆମ ଆନନ୍ଦର ଉତ୍ସ